ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ଫ୍ୟାସନ୍କୁ। ତ ଆଜି ବହୁତ ଦିନ ପରେ ମନ ହେଲା ଗୋଟେ ବ୍ଲାଉଜ୍ର ଭିଡ଼ିଓ ମୁଁ ଛାଡ଼ିବି, ତିଆରି କରୁଛି କେମିତି। ଏଇଠି ମୁଁ ଷ୍ଟାର୍ଟ କଲି ବ୍ଲାଉଜ୍ଟିର ଭିଡ଼ିଓ। ଶାଢ଼ୀରୁ ବ୍ଲାଉଜ୍ ପିସ୍ଟିକୁ ବାହାର କରିନେଲି। ବାହାର କଲା ପରେ ସାଇଡ଼୍ରେ ଯେଉଁ ସବୁ ସୂତା ବାହାରିଥିଲା, ତାକୁ ସବୁ କାଟିକି ଫିନିସିଂ କରିନେଲି। ଫିନିସିଂ କରିସାରିଲା ପରେ ଡବଲ୍ ଫୋଲ୍ଡ କରିକି ଫୋଲ୍ଡ ସାଇଡ଼୍ଟାକୁ ମୋ ସାଇଡ଼୍କୁ ପକାଇକି ଓପନ୍ ସାଇଡ଼୍ଟାକୁ ମୋ ଅପୋଜିଟ୍ ସାଇଡ଼୍କୁ ପକାଇଦେଲି। ତ ୟାର ଫୁଲ୍ ଲମ୍ବ ଅଛି 13.5। 13.5 ମୁଁ ଦେଢ଼ ଇଞ୍ଚ ଯୋଗ କରି 15 ଇଞ୍ଚର ମୋର ଫୁଲ୍ ଲମ୍ବ ରହିବ। ତ କାନ୍ଧ ନେଇନେଲି 6, ତାପରେ ବଗଲ ନେଇଯିବି 6। ନେଲା ପରେ 1 ଇଞ୍ଚ ତା'ର ରାଉଣ୍ଡ କରିକି ମୁଁ କାଟି ନେବି। କାଟିଲା ପରେ ମୋର ଫୁଲ୍ ମାନେ ଚେଷ୍ଟ ଅଛି 40, ତ 40ର 4 ଭାଗ କରିକି ମୁଁ 10 ଇଞ୍ଚ, ତା ସହିତ 2 ଇଞ୍ଚ ଏକ୍ସଟ୍ରା କରିକି ନେଲି 12 ଇଞ୍ଚ। ତାପରେ ତଳୁ ନେଲି 7 ଇଞ୍ଚ, କାନ୍ଧ ନେଲି 3 ଇଞ୍ଚ। 3 ଇଞ୍ଚ ନେଇ ସାରିଲା ପରେ ମୁଁ ତା'ର you ସେପ୍ ଦେଇଦେଲି। ଦେଇଦେଲା ପରେ ଏବେ ମାର୍କିଂ ଯେଉଁ କରିଥିଲି, ତା'ର ମେଜରମେଣ୍ଟ ପୁଣି ଥରେ ନେଇ ନେଉଛି। ନେଇ ନେଲା ପରେ ହେଇଗଲା ଆମର। ତାପରେ ମୁଁ କାଟି ନେବି। ତ ଦେଖନ୍ତୁ, ମେଜରମେଣ୍ଟଟି ନିହାତି ଭଲ, ମାନେ ନିହାତି ଠିକ୍ ହେବା ଦରକାର, ନହେଲେ ବ୍ଲାଉଜ୍ଟିର ଫିନିସିଂ ଓ ଫିଟିଂ ଆସିବ ନାହିଁ। ତ you ସେପ୍ରେ ମୁଁ କାଟି ନେଲି। ହେଇ କାଟିଲା ପରେ ମୋର ହେଇଗଲା you ସେପ୍, ମାନେ ପ୍ଲେନ୍ ବ୍ୟାକ୍ ନେକ୍ ଡିଜାଇନ୍। ତାପରେ ମୁଁ ଏଟାକୁ ଅସ୍ତ୍ର ଉପରେ ପକାଇ ନେବି। ଦେଖନ୍ତୁ, ତାପରେ ମୁଁ ଫ୍ରଣ୍ଟ ନେକ୍ଟିକୁ ସେଇଭଳିଆ ହାଫ୍ ଇଞ୍ଚ ଅଧିକା କରିକି କାଟି ନେବି। ମାନେ ବ୍ଲାଉଜ୍ର ଯେଉଁ ବ୍ୟାକ୍ ନେକ୍ଟି ମୁଁ ନେଇଥିଲି 13, 13 ପ୍ଲସ୍ 13.5, ଦେଢ଼ ଦେଢ଼, 15 ଇଞ୍ଚ ମାପରେ ନେଇଥିଲି। ତ ଫ୍ରଣ୍ଟଟିକୁ ମୁଁ 1 ଇଞ୍ଚ ଅଧିକା ନେଇକି କରିବି। କଲା ପରେ ଏଇଟା ମୋର ହେଇଗଲା। ଫ୍ରଣ୍ଟର ମାନେ ମାର୍କିଂ କରିସାରିଲା ପରେ ମୁଁ କାଟି ନେବି। ଦେଖନ୍ତୁ, ମୋର ଏଟାର ଫୁଲ୍ ଲମ୍ବ ଅଛି 16 ଇଞ୍ଚ, କାନ୍ଧ ନେଇଯିବି 6 ଇଞ୍ଚ, ତାପରେ ବଗଲ ନେଇଯିବି ସେଇଭଳିଆ 6 ଇଞ୍ଚ। ସେଠି ନେଇଯିବି ରାଉଣ୍ଡ ପାଇଁ ହାଫ୍ ଇଞ୍ଚ, ଏପଟେ ନେଇଯିବି 2 ଇଞ୍ଚ। ତାପରେ ଭି ପଟି କାଟି ନେବି। ଭି ପଟି କାଟି ନେଲା ପରେ ତ ଫ୍ରଣ୍ଟ ମୋର ବାହାରିଗଲା ଫ୍ରଣ୍ଟ। ତାପରେ ଚୋଲି କାଟି ନେବି। ଦେଖନ୍ତୁ, ତ ଏଇଟା ପୁରା ସିମ୍ପଲ୍ you cut double କଟୋରୀ ବ୍ଲାଉଜ୍ ଏଇଭଳି ଭାବରେ କଟାଯାଏ। ଦେଖନ୍ତୁ, ତ କଟୋରୀଟିକୁ ମୁଁ ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ କଟୋରୀର ସେପ୍ ନେଇକି ମୁଁ କାଟିବି, ମେଜରମେଣ୍ଟ ନେବି। ତ ଏଇଟା ମୋ ପାଖରେ ଆଗରୁ କଟିଂ ହେଇକି ରହିଛି ଯେଉଁ ଚୋଲି, ମୁଁ ସେଇ ଚୋଲିକୁ ଏଥିରେ କାଟିନେବି। ବାହାରିଗଲା ମୋର ଚୋଲି, ମାନେ ଡବଲ୍ କଟୋରୀ ଯେଉଁ ବ୍ଲାଉଜ୍ର। ତାପରେ ସବୁତକକୁ ମୁଁ ପକାଇ ନେବି ଅସ୍ତ୍ର ଉପରେ। ଅସ୍ତ୍ର ଉପରେ ମାର୍କିଂ କରିକି ମୁଁ କାଟି ନେବି ସେଇ ହିସାବରେ। ଫାଷ୍ଟ ପକାଇଦେବି ତଳ ପଟରୁ, ମାନେ ଯେଉଁ ବ୍ୟାକ୍ ନେକ୍ଟା, ତାପରେ ଯେଉଁ ବଗଲର ସାଇଡ଼୍ଟା ଫ୍ରଣ୍ଟର, ତାପରେ ଭି ପଟି ପକାଇ ନେବି, ତାପରେ ଦୁଇଟି ଚୋଲି ପକାଇ ନେବି। ଚୋଲି ପକାଇଲା ପରେ ମୁଁ ଏଠି କାଟି ନେବି। ଦେଖନ୍ତୁ, କାଟିବାଟା ସାଙ୍ଗମାନେ ସବୁବେଳେ ଭଲ, ମାନେ ଠିକ୍ ମେଜରମେଣ୍ଟରେ ହିଁ କାଟିବେ, ନହେଲେ ବ୍ଲାଉଜ୍ର ଫିନିସିଂ ଆସିବନି। ପ୍ରାୟତଃ ଗୋଟେ ବ୍ଲାଉଜ୍ 80 ସି ଏମ୍ ବା 70 ସି ଏମ୍ରେ ହେଇଯାଏ। 70 ସି ଏମ୍ ଯେଉଁ ଅସ୍ତ୍ରରେ ହେଇଯାଏ। ଏଇଟା ବି ମୁଁ 70 ସି ଏମ୍ ଅସ୍ତ୍ରରେ ହିଁ କାଟୁଛି। ଦେଖନ୍ତୁ, ତ ଚୋଲି ବାହାର କରିନେଲା ପରେ ମୁଁ ଏବେ ତା'ର ହାତଟିକୁ ବାହାର କରିନେବି। ଦେଖନ୍ତୁ, ହାତଟାକୁ ବାହାର କରିନେବି। ବାହାର କରିସାରିଲା ପରେ ଏବେ ବାହାର କରିନେବି ଆମର ଭି ପଟି। ଏବେ କମ୍ପ୍ଲିଟ୍ ହେଇଯାଇଛି ମୋର ବ୍ଲାଉଜ୍ର ଯେଉଁ କଟିଂଟା। ଦେଖନ୍ତୁ, କଟିଂ କରିସାରିଲା, କଟିଂ କରିସାରିଲି। ତାପରେ ଏଇ ସୂତାରେ ସିଲେଇ କରି